ମୁଁ ସର୍ବପ୍ରଥମେ ବାଲେଶ୍ୱରବାସୀଙ୍କୁ ବିନମ୍ର ଅନୁରୋଧ କରୁଛି କି ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଏ ପ୍ରକାର ଘଟଣାରେ ଅନେକ ଗୁଜବ କଥା ଚାଲିଛି। ମୁଁ ଗତ 2 ଘଣ୍ଟା 4 ଘଣ୍ଟା ଭିତରେ ଗତ ରାତିରେ ବି ବହୁତ ଫେସବୁକ୍ ପୋଷ୍ଟ ସୋସିଆଲ ମିଡ଼ିଆରେ ମୁଁ ଦେଖିଛି। 2 ବର୍ଷ 5 ବର୍ଷର ଅନ୍ୟାନ୍ୟ ସହରରେ ଘଟିଥିବା ଘଟଣାକୁ ବାଲେଶ୍ୱର ନାଁରେ ପୋଷ୍ଟ କରାହୋଇଛି। ସେ ଗୁଜବରୁ ଆପଣମାନେ ନିବୃତ୍ତ ରୁହନ୍ତୁ। ବାଲେଶ୍ୱରବାସୀଙ୍କୁ ମୁଁ ଏନ୍ସ୍ୟୋର୍ କରୁଛି, ତାଙ୍କୁ ଆଶ୍ୱସ୍ତି ଦେଉଛି କି ପ୍ରଶାସନ ଆପଣଙ୍କ ସହିତ ଅଛି। ସାଧାରଣ ମାନବୀୟଙ୍କୁ ମୁଁ ଅନୁରୋଧ କରୁଛି, କାମ ନଥିଲେ କଟକଣାକୁ ମାନନ୍ତୁ, ଘରୁ ଜମା ଏ 24 ଘଣ୍ଟା ବାହାରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆବାଳ ବୃଦ୍ଧ ବନିତା ବାଲେଶ୍ୱର ସମସ୍ତ ସଚେତନ ନାଗରିକ ସମସ୍ତ ଗୁରୁଜନମାନଙ୍କୁ ମୁଁ ଜଡ଼ହସ୍ତ ନିବେଦନ କରୁଛି କି ବାଲେଶ୍ୱରରେ ପୁନର୍ବାର ଶାନ୍ତିର ପ୍ରତିଷ୍ଠା ପାଇଁ ସମସ୍ତେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ମାନବୀୟ ଦୃଷ୍ଟିକୋଣରୁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଶାନ୍ତି ବଜାୟ ରଖନ୍ତୁ। ବାଲେଶ୍ୱର ଭାଇଚାରାର ସହର, ଆମେ ସମସ୍ତେ ପ୍ରଶାସନିକ ବନ୍ଧୁମାନେ ଗତକାଲିଠୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଏ କଥାକୁ ମନିଟରିଂ କରୁଛନ୍ତି, ଚିଫ୍ ସେକ୍ରେଟାରୀ ମନିଟରିଂ କରୁଛନ୍ତି, ଆମର ଏସ୍ପି ପ୍ରଶାସନିକ ଅଧିକାରୀ ସମସ୍ତେ ଲାଗିଛନ୍ତି, କଲେକ୍ଟର ସମସ୍ତେ ଲାଗିଛନ୍ତି। ଆମେ କେବଳ ନିବେଦନ ଆପଣମାନଙ୍କ ପାଖରେ ରଖୁଛେ, ଗୁଜବରୁ ଦୂର ରୁହନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ମଧ୍ୟ ସୁରକ୍ଷିତ କରାନ୍ତୁ, ଏବେ କଟକଣାକୁ ମାନନ୍ତୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।